ଆଜ୍ଞା ମୋର ନା ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ ଆଉ ନୂଆ ଭିଡ଼ିଓରେ। ଏ ସ୍କୋୟାର ବି ସ୍କୋୟାର ସି ସ୍କୋୟାର ଥିଟା ବିଟା ଗିଟା ଗାମା ଆଲଫା ଚାକା ଚିଣ୍ଡା କିସର ବାପା ଏଲୋ ତାରିଣୀ ତୁ ଆଜିକାଲି ବେଶୀ ଡୁକି ଦୁସୁଛୁ ଲ ମୁଇଁ ଡୁକି ତୁ ପାଗଲ ହେଇଗଲୁ ମୁଇଁ ଡୁକି କେମିତି ଭାବି ପାରିବୁ ତୁ ସେଇଟା କହୁନୁ ନାଇଁ ଗো ତୁ ସତରେ ମୋଟି ହେଇଯାଇଛୁ ଏ ତୁ ବେଶୀ ବକ୍ ବକ୍ କହୁନାତି ମୁଁ ଖାଲି ଟିକେ ଫୁଲି ଯାଇଛି ହେଲା ଏତେ କିଛି ନାହିଁ ଟିକେ ଲମ୍ବା ହେଇଯାଇଛି ଟିକେ ଫୁଲି ଯାଇଛି ମୁଁ ଏବେଠୁ ଏମିତି କହିବୁନି ତୁ ହେଲା କେବେ ବି ନାହିଁ ଏ ଘୁଷୁ ଟିକେ ଆତି ଝିଅରାଣ୍ଡି ତୁ ସତ କଥା କହତି ମୁଁ ମୁଟି ଦୁସୁଛି କି ତତେ ନାଇଁ ତ ଦେଖିଲୁ ନା ତମେ ମୁଟେ ନାଇଁ ତମେ ଆଗ୍ରହ ମୁଟି କି କହିଲୁ ମୁଁ ମୁଟି ନାହିଁ ଖାଲି ଟିକେ ମୋର ଚର୍ବି ବଢି ଯାଇଛି ଲୋ ଏତେ ଚର୍ବି ଏଇ ତୁ ଚୁପ୍ ର ଚୁପ୍ ଆଣ୍ଟି ଆମର ସେରା ଆମେ 5ଟା ଡୁକିବ ଜାଣିଛୁ ତା ଭିତରୁ 3ଟା ତମେ ଗା ଆଜିଠୁ ଡିକାସନ ବିୟର ଷ୍ଟାର୍ଟ କରିଦିଅ ଆଣ୍ଟି ଯାଉଛି ଆଣ୍ଟି ଆଜ୍ଞା ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା ବୋଲେ ଲାଇକ୍ କର ସେୟାର କର ସବସ୍କ୍ରାଇବ୍ କର ଆଉ ଆଗକୁ ଏ ଭିଡ଼ିଓ ଆଣିବାର ଅଛି ଏମିତି କର ବୋଲେ କମେଣ୍ଟ କର ଆମେ ଆଗକୁ ଏମିତି